Bye.
श्रवण आधी काही विद्यार्थी कोणी काही कवा विद्यालय असं श्रवण Say
ତୁମପୁତ୍ର ବର୍ତ୍ତମାନ ଦେଇଥିବା ଅଭିଶାପ ଖଣ୍ଡିବା ଶକ୍ତି ନାହିଁ ମୋର। ହେ ତ୍ରିଲୋଚନ, ତୁମେ ମାତୃହର କିପରି ମାତୃହର ମୋର ବୁଝାଇ ଶୁଣିବ ଭ୍ରମ ନେବ ତାହେଲେ ଶୁଣ। देखो नाना पुष्प फुटी धरणी अमृत सुधार ए सखी आशा के प्रेम से देखने में सखी गो नाना सरस्वती
ଶ୍ରୀ ନାରଦ ମୁଁ ଆସୁଛି ପ୍ରଭୁ ଚାଲ ଚାଲ ଯାହା ଘଟିଗଲାଣି ଚାଲ ଚାଲ ବସି ଅପବିତ୍ର ନହେ ଦଣ୍ଡବ୍ରତ ମଧ୍ୟ ପ୍ରଚାର ହୋଇପାରିବ ନାହିଁ ସେଥିପାଇଁ ଶିବ ପ୍ରାୟ କ୍ଷେତ୍ରରେ ଯିବା ପର୍ଯ୍ୟନ୍ତ ଲଗାଇବି ପିତା ପୁତ୍ର କନ୍ଦଳ ନାରାୟଣ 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 ଦେବଶ୍ରୀ ଈଶ୍ୱର ପ୍ରଭୁ ଦେବସଭାର ଶୁଣାଇ କଳଗୁଡ଼ିକ ପ୍ରଭୁ ଏପରି କ୍ଷମା ଦିଅ କ୍ଷମା ଦିଅ ମାତୃ ଧର୍ମ ପ୍ରକ୍ଷମ ନାହିଁ ଲୋକ